କାର୍ତ୍ତିକ ମାସର ଶେଷ ସୋମବାରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଏବଂ ଆଖପାଖ ଅଞ୍ଚଳ ଥିବା ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ନଡ଼ିଆ କଦଳୀ ବେଲପତ୍ର କ୍ଷୀର ଦହି ମହୁଫୁଲ ଏବଂ ପୈଳ ପ୍ରଭୃତି ପୂଜା ସାମଗ୍ରୀ ଧରି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରୁଛନ୍ତି। କାର୍ତ୍ତିକ ମାସର ବିଶେଷତ୍ୱ ହେଉଛି ହରିହରଙ୍କ ମାସ। ଏହି ମାସରେ ଭକ୍ତମାନେ ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ମହାଦେବଙ୍କୁ ଦର୍ଶନ କରି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଭକ୍ତମାନେ ଉପବାସ ରହି ଜଳ କ୍ଷୀର ମହୁ ଦହି ପ୍ରଭୃତିରେ ମହାଦେବଙ୍କ ଅଭିଷେକ କଲେ କୋଟି ପୂଣ୍ୟ ମିଳେ ଏବଂ ନିଜ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ରୋଗ ବ୍ୟାଧି ଦୂର ହୋଇ ଶାନ୍ତିରେ ଜୀବନ ଅତିବାହିତ ହୁଏ ବୋଲି ବିଶ୍ୱାସ ରହିଛି। କ'ଣ କହିବେ, ଆଜି ଭକ୍ତଙ୍କ ସମାଗମ ହେଇଛି। ସମାଗମ ପୁରା ଶହ ଶହ ବର୍ଷର ମନ୍ଦିର, ଏଇଟା ଶ୍ରୀ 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 ରାମଲିଙ୍ଗେଶ୍ୱର। ଏଠାର ଜନ ସମାରୋହ ଚାଲିଛି। ଧ୍ୟାନ ଚାରୁ ଚନ୍ଦ୍ରବତାସମ ରତ୍ନା କଳ୍ପ ଜଳାଗମ ସରସ ମୃଗ ବରାବିଷ୍ଟ ପଦ୍ମାସନ ସମସ୍ତ ଶ୍ରୁତଂ ଅରଗଣ୍ୟ ବ୍ୟଥୁର କୃତିବାସନମ ବିସ୍ୱାଦମ ବିଶ୍ୱମିନ୍ଦମ ନିଖଳ ଭୟବର ପଞ୍ଚବକ୍ତରମ ତ୍ରିନେତ୍ରମ ନମ ଭଗବତାୟ ବାସୁଦେବାୟ ନମଃ। ଓଂ ତତ୍ପୁରୁଷାୟ ବିଦ୍ମହେ ମହାଦେବ ଧୀମାହେ ତନ୍ମୋ ରୁଦ୍ର ପ୍ରଚୋଦୟତି। କାର୍ତ୍ତିକ ମାସର ସୋମବାରର ମହାତ୍ମା କ'ଣ ରହିଛି? କାର୍ତ୍ତିକ ମାସର ଶେଷ ସୋମବାର ମହାତ୍ମା ହେଉଛି ଜନଗହଳିରେ ପରିପୂର୍ଣ୍ଣ ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ମନ୍ଦିର ଭଗବାନଙ୍କ ତତ୍ତ୍ୱ ଯିଏ ଆସିଛି ଯାହା ମନସ୍କାମନା ତାହା ପରେ ପରିପୂର୍ଣ୍ଣ ହୋଇଛି। ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ପୀଠ ରାମଲିଙ୍ଗେଶ୍ୱର ପ୍ରତ୍ୟକ୍ଷ ଦେବତା ଯାହା ମନ ଆସି ତାହା। ଆଜି କାର୍ତ୍ତିକ ମାସର ଶସ୍ୟ ସମ୍ବାର ଆଉ ଲୋକ ସମାଗମ ରହିଛି, ଧୀରେ ଧୀରେ ଚାଲିଛି ଆଉ ଶୃଙ୍ଖଳା ଭାବରେ ଚାଲିଛି। ଆମେ ପୂଜାରେ ଆସିକି ସହଯୋଗ କରୁଛୁ। ମହାତ୍ମା କ'ଣ ରହିଛି? ମହାତ୍ମା ତ ପ୍ରତ୍ୟକ୍ଷ ଦେବତା ହେଲେ ରାମଲିଙ୍ଗେଶ୍ୱର ଆଉ କୃଷ୍ଣଚନ୍ଦ୍ର ଗୋପୀଙ୍କର ପୀଠ ଦେବ। ଗଜପତିରେ ବିବେକାନନ୍ଦ ବେହେରା ରିପୋର୍ଟ ଆସିଥିଲେ।